ହଉ ଆଜି ଆସୁଛି। ଭାଇ କଣ ହେଲା? ତୁ କଣ ଜାଣିନୁ ମୋର କାଲିଠୁ ପଇସା ଦରକାର ବୋଲି? ଆରେ ତେତେ ବା କହିଥିଲି ଭାଉଜଠୁ ନେଇଯିବୁ ବୋଲି। ସେ ମତେ ମନା କଲେ, ତାଙ୍କ ଘରେ 5,000 ଟଙ୍କା ନାହିଁ ବୋଲି। ଆଉ ଥିଲେ ବି ସେ ମତେ ଦେଇଥାନ୍ତେନି। ଆରେ 5,000? ତୋର ଏତେ ପଇସା କଣ ଦରକାର? ମୁଁ ଯାହା କରେ ତତେ ମୁଁ ଆଗରୁ ମାଗୁ ମାଗୁ ମତେ ଦେଇ ଦଉଥିଲୁ, ଏବେ ତୁ ମତେ ଆଉ ଭଲ ପାଉନୁ। ଆରେ ଏମିତି କଣ କହୁଛୁ? ଏବେ ଟିକେ ଅସୁବିଧା ଅଛି। କାଇଁ ତୋର ତ ଆଗରୁ କେବେ ଅସୁବିଧା ହଉନଥିଲା, ଏବେ ସବୁ ଭାଉଜକୁ ପଇସା ଦେଇ ଦଉଛୁ ତ? ହଟ୍, ଏ ବେକାରିଆ କଥା ଶୁଣି ମୋର ଟାଇମ ନାହିଁ। ହଟ୍। ବିଜୁ ଶୁଣ, କଣ ହେଲା? ତମେ ରାଗନି, ତମ ଭାଇ ଟେନସନ ହେଇଥିଲେ କଣ ଗୋଟେ କହିଦେଇଛନ୍ତି। ଟିକେ ରୁହ, ଯିବନି। ତମର ବା ପଇସା ଦରକାର, ଏ ଚେନ୍ ଟା ନିଅ, ବିକିଦବ। ଚେନ୍? ହେଲେ ଭାଉଜ ଏଇଟା ବା ତମ ଚେନ୍। ହଁ ମୋ ଚେନ୍, ଯେ ମୋର ଏବେ ଦରକାର ନାହିଁ। ଭାଉଜ ଏଇଟା ବା ଭାଇ ତମକୁ ଦେଇଥିଲେ, ଇଏ ଚେନ୍ ଟା ନେଇ ମୁଁ କେମିତି ବିକି ପାରିବି? ପଇସା ହେଲେ ଭାଇ ମୋ ପାଇଁ ନେଇ ଆସିବେ। ଭାଉଜ କେତେ ଭଲ, ମୁଁ ତାଙ୍କୁ ଭୁଲ ବୁଝୁଥିଲି। ଭାଉଜ ତମେ ଏ ଚେନ୍ ରଖ, ମୋର ଏବେ କିଛି ପଇସା ଦରକାର ନାହିଁ। ପର ଲୋକଙ୍କ କଥା ଶୁଣିଲେ ନିଜ ଘରଟି ଆଗ ଭାଙ୍ଗେ।